ନବରଙ୍ଗପୁର ଜିଲ୍ଲା ରାଇଘର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ। ସରକାର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଅନେକ ଟିଆରଡବ୍ଲ୍ୟୁ ବିଦ୍ୟାଳୟଗୁଡ଼ିକର ଯୋଜନା କରିଛନ୍ତି। କିନ୍ତୁ ସେହି ବିଦ୍ୟାଳୟମାନଙ୍କରେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଭେଦଭାବ ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ସେହିପରି ରାଇଘର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଭେଦଭାବ ସହ ଦୁର୍ବ୍ୟବହାର କରି ନିମ୍ନମାନର ଖାଦ୍ୟ ଦେଉଥିବା, ଶ୍ରେଣୀ ଗୃହରେ ବିଜୁଳି ନଥିବା, ଡାଇନିଂ ହଲରେ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେବା ବଦଳରେ କାଠ ରଖିଥିବା ଓ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧା ଉପୁଜିବା ଭଳି ଏପରି ଅନେକ ଅଭିଯୋଗ କରିଛନ୍ତି ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମକୁ ଜାତି ଭିତ୍ତିକ ମାନେ ଜାତିଭେଦ କରୁଛନ୍ତି। ଯେମିତିକି ଆମର ହରିଜନ ଆଦିବାସୀ, ଦେଖନ୍ତୁ, ଏଇଟା ST SC department. ଏଠି ଯଦି ହରିଜନ ଆଦିବାସୀ ନ ରହିବେ, ତାହେଲେ ଆମ କିଏ ଆସିବ ଏଠି? ତାଙ୍କୁ ଘୃଣା କରୁଛନ୍ତି ST SC ମାନଙ୍କୁ। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ। ରାଇଘରର ଯେଉଁ ଟିଆରଡବ୍ଲ୍ୟୁ ହଷ୍ଟେଲ, ସେଠି ST SC hostel, ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଥିଲେ ଯେ, ଯାହାକି ସେମାନେ ଲିଖିତ ଭାବରେ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ସେମାନେ ନ୍ୟାୟ ପାଇବା ପାଇଁ ଗଣମାଧ୍ୟମ ଛାତ୍ର ସଂଘକୁ ତରଫରୁ ଅଭିଯୋଗ କରିବାକୁ ଆମେ ସେଇ ଅନୁସାରେ ତଦନ୍ତ କଲୁ, ଯାହାକି ସେ ଜାଗାରେ ସମ୍ପୂର୍ଣ୍ଣ ଭାବେ ମାନସିକ ନିର୍ଯାତନା, ଏଇ ଜାତିଆଣ ଭେଦଭାବ ନେଇକରି ଯେଉଁ ବାହାର ଯେଉଁ ଟିଚର୍ ମାନେ ସବୁ, ଯିଏକି ହେଡ଼ମାଷ୍ଟର, ସିଏ ଜାତିଆଣ ଭେଦଭାବ ନେଇକି ସମ୍ପୂର୍ଣ୍ଣ ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତି ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଏଥିରେ କାଷ୍ଟ ଲାଇନ୍ରେ ଯେଉଁଟାକି ପିଲାମାନଙ୍କୁ କୁହାହେଉଛି କିଛି ମଧ୍ୟ ହାର୍ଶ ୱାର୍ଡ଼ସ୍, ସେଇଟା ଯେଉଁ ଅଭିଯୋଗ ଆସିଛି, ସେଇଟା ଯଦି ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆଦିବାସୀ ବହୁଳ ଓ ପଛୁଆ ଜିଲ୍ଲା ନବରଙ୍ଗପୁରରେ ସରକାର ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନାମାନ କରୁଥିବା ବେଳେ ଶିକ୍ଷକମାନଙ୍କ ଏହିଭଳି ବ୍ୟବହାର ଦୁର୍ଭାଗ୍ୟଜନକ ବୋଲି କହି ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଆମର ହରିଜନ ଆଦିବାସୀ ଝିଅମାନେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର ଉପରେ ନିର୍ଯାତନାକୁ ଦିଆହେଉଛି। ଯଦି ଏଇଟା ଯଦି କଲେକ୍ଟର ଯଦି ନ ଶୁଣିବେ, ତଦନ୍ତ ଯଦି ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଆଉ ଭଙ୍ଗାରୁଜା ସବୁ ଘେରାଉ କରିବୁ, କଲେକ୍ଟର ଅଫିସକୁ ମଧ୍ୟ ଘେରାଉ କରିବୁ। ନହେଲେ ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ ଆଗାମୀ ଦିନରେ ଜିଲ୍ଲା ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।